ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ୍ ଟିମ୍‌ର ଏହି ଧୁରନ୍ଧର ଖେଳାଳି। ସାଧାରଣ ଖେଳାଳିଙ୍କ ରଣଜୀ ଟ୍ରଫି ଭଳି ଦୃଷ୍ଟିବାଧିତଙ୍କ ପାଇଁ ଥିବା ଘରୋଇ ନାଗେଶ ଟ୍ରଫିର ତୃତୀୟ ସଂସ୍କରଣ ଖେଳିବାକୁ ଯିବା ପୂର୍ବରୁ ଦଶ ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳୁଛନ୍ତି। ମ୍ୟାଚ୍ରେ ଭାଗ ନେଇଛନ୍ତି ବାର ଜଣ ଖେଳାଳି। ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏହି ଖେଳରେ। ସାଧାରଣ କ୍ରିକେଟ୍ ବଲ୍ ବଦଳରେ ସେମାନେ ବ୍ୟବହାର କରୁଛନ୍ତି ଏକ ନିଆରା ଫାଇବର ଓ ପ୍ଲାଷ୍ଟିକ୍ରେ ତିଆରି ବଲ୍। 74 ଗ୍ରାମ ଓଜନର ଏହି ବଲ୍ରେ 61 ଗ୍ରାମ ହେଉଛି ପ୍ଲାଷ୍ଟିକ୍। ବଲ୍ରୁ ଶବ୍ଦ ସୃଷ୍ଟି ପାଇଁ ଏଥିରେ ଭର୍ତ୍ତି କରାଯାଇଛି ସାଇକେଲର ବେରିଂ ବଲ୍। ବଲ୍କୁ ଭୂମି ଉପରେ ଗଡ଼ାଇଲେ ସୃଷ୍ଟି ହେଉଛି ଶବ୍ଦ। ଏହି ଶବ୍ଦକୁ ଅନୁସରଣ କରି ଦୃଷ୍ଟିବାଧିତ କ୍ରିକେଟ୍ ଟିମ୍ ପ୍ରଦର୍ଶିତ କରନ୍ତି କ୍ରୀଡ଼ା ନୈପୁଣ୍ୟ। ନାଗେଶ ଟ୍ରଫିର ଏଇଟା ତୃତୀୟ ସଂସ୍କରଣ, ଆଉ ପ୍ରଥମ ସଂସ୍କରଣରେ ଓଡ଼ିଶା ଚାମ୍ପିଅନ୍ ରହିଥିଲା ଆନ୍ଧ୍ରକୁ ପରାସ୍ତ କରି। ଆମେ ବର୍ତ୍ତମାନ ତୃତୀୟ ସଂସ୍କରଣରେ ଖେଳିବାକୁ ଯାଉଛୁ, ଯେଉଁଟା ବାଙ୍ଗାଲୋରରେ 8ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଧିକାର ସଂଗଠନ ଗୋଟେ ଅଛି ଆମର ଏଠି କଳିଙ୍ଗ ବିହାରରେ, ଯେଉଁ ସଂଗଠନ ଆମର ଓଡ଼ିଶା ଟିମ୍ର ସମସ୍ତ ଖର୍ଚ୍ଚ ବହନ କରୁଛି, ତାଙ୍କର ରହିବା, ଖାଇବା, ଅଭ୍ୟାସ କରିବା। 4ଟି ଯାକ ବିଶ୍ୱକପ୍ ଯେଉଁଟା ଇଣ୍ଡିଆ ଜିତି ସେଥିରୁ ଓଡ଼ିଶାର ପ୍ଲେୟାରମାନେ ଖେଳିଛନ୍ତି ମଧ୍ୟ, ଆଉ ଆମ ଓଡ଼ିଶାରୁ 6 ଜଣ ଆନ୍ତର୍ଜାତୀୟ ଖେଳାଳି ବର୍ତ୍ତମାନ ଓଡ଼ିଶା ଟିମ୍ରେ ଖେଳୁଛନ୍ତି, ଓଡ଼ିଶାରେ ଅଛନ୍ତି। ତ ସେଇଟା ବହୁତ ବଡ଼ କଥା, ଆଉ ଯାହା ଦରକାର ଅଛି, ଗୋଟେ ରେକଗ୍ନିସନ୍ର ଆବଶ୍ୟକତା ରହିଛି, ଗୋଟେ ଖେଳ ପଡ଼ିଆର ଆବଶ୍ୟକତା ରହିଛି, ଗୋଟେ ପରିଚୟର ଆବଶ୍ୟକତା ଅଛି, ଯାହା ସାଧାରଣ ଖେଳାଳିମାନଙ୍କୁ ମିଳେ ସେଇଟା ଦୃଷ୍ଟିହୀନ ଖେଳାଳିମାନଙ୍କୁ ମିଳିପାରିନାହିଁ। ଏହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି 3 ପ୍ରକାରର ଦୃଷ୍ଟିବାଧିତ। B1 ବର୍ଗର ଖେଳାଳି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିବା ବେଳେ B2 ବର୍ଗର ଖେଳାଳି 2ରୁ 4 ମିଟର ଦୂରରୁ ଦେଖିପାରନ୍ତି। ତୃତୀୟ ବର୍ଗର ଖେଳାଳିଙ୍କ ଆଖିରେ ଥାଏ 6ରୁ 8 ମିଟରର ଭିଜୁଆଲିଟି। ଏହି 3 ପ୍ରକାରର ଖେଳାଳିଙ୍କୁ ନେଇ ଜାତୀୟ ଓ ଆନ୍ତଃରାଷ୍ଟ୍ରୀୟ ସ୍ତରରେ ଖେଳୁଛି ଓଡ଼ିଶା। ସେମାନଙ୍କ ପାଇଁ ଖେଳିବାକୁ ପଡ଼ିଆ ନାହିଁ କି ଉପକରଣ ନାହିଁ, ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ମହମ୍ମଦ ଜାଫର ଇକବାଲ। ଏଭଳି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଅଧିକାର ସଂଗଠନ। ସଂସ୍ଥା ପକ୍ଷରୁ ଯୋଗାଇ ଦିଆଯାଇଛି ଆବଶ୍ୟକୀୟ ସୁବିଧା। ଏହି ଖେଳାଳିମାନେ ଆମ ଦେଶ ଓ ରାଜ୍ୟ ପାଇଁ ଗର୍ବ, ତେଣୁ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେବାକୁ ଉଚିତ ଭାବିଛୁ ବୋଲି କହିଛନ୍ତି ଅଧିକାରର କର୍ମୀ ଗାୟତ୍ରୀ ଦାସ। 2013 ମସିହାରୁ ସେ ଆମ ସହିତ ଜଡ଼ିତ ଅଛନ୍ତି, ଆଉ ତାଙ୍କ ପାଇଁ ଆମେ ଏଠି ତାଙ୍କର ରହିବାର ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁ, ରହିବା ଖାଇବା ଏଇ ବ୍ୟବସ୍ଥାର ଆରେଞ୍ଜମେଣ୍ଟ ଆମେ ତାଙ୍କ ପାଇଁ ଏଠି କରୁ। ସରକାରଙ୍କ ତରଫରୁ ତାଙ୍କୁ ସବୁ ପ୍ରକାର ସୁବିଧା ମିଳିବା ନିହାତି ଜରୁରୀ, ଶିକ୍ଷା କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ଯେଉଁଠି ହେଲେ ତାଙ୍କ ପ୍ରତି ଟିକେ ବିଚାର ଅଲଗା ପ୍ରକାରର ଆସେ, କିନ୍ତୁ ସେମାନେ ଆଉ ସେଇ ଭିତରେ ନିଜକୁ ସୀମିତ ରଖିନାହାନ୍ତି, ନିଜକୁ ସେଇ ଲେବୁଲ୍ ପର୍ଯ୍ୟନ୍ତ ନେଇପାରିଛନ୍ତି ଆଉ ଦେଖାଇ ଦେଇପାରିଛନ୍ତି ଯେ ହଁ ଆମେ କିଛି କରିପାରୁ, ଆମେ ମଧ୍ୟ ଆମ ସାଧ୍ୟ ବଳରେ ଦେଶ ପାଇଁ, ଜାତି ପାଇଁ ଗୌରବ ଆଣିପାରୁ। ଶବ୍ଦକୁ ଭେଦ କରି ନିଆରା ନୈପୁଣ୍ୟ ପ୍ରଦର୍ଶିତ କରୁଥିବା ଏହି ଟିମ୍ ନିକଟରେ ରହିଛି ଉତ୍ସାହ ଓ ପରସ୍ପର ଭିତରେ ବନ୍ଧୁତ୍ୱ ଓ ଭାଇଚାରା। ତାଳମେଳ ରକ୍ଷା କରି ଏହି ଦଳ ନାଗେଶ କପ୍ ବିଜେତା ହୁଅନ୍ତୁ, ଏହା ହିଁ ଅର୍ଗସର ଶୁଭକାମନା। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।